ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ନମସ୍କାର ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଦିନ ପ୍ରତିଦିନ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଉଛନ୍ତି ତାଙ୍କ ବାକ୍ୟ ଶୁଣିବା ପାଇଁ। ଆମେ ଯେତେ ତାଙ୍କ ବାକ୍ୟ ଶୁଣୁ ସେତିକି ଆମେ ପ୍ରଭୁଙ୍କୁ ଜାଣିପାରୁ। କଥାରେ ଅଛି, ଜଣେ ପଢ଼ନ୍ତି ସେମାନେ ବଢ଼ନ୍ତି। ଆପଣ ବାଇବଲ ଯେତେ ପଢ଼ିବେ ଆପଣ ପ୍ରଭୁଙ୍କୁ ସେତେ ଜାଣିପାରିବେ। ବାଇବଲ ଏଇଥିପାଇଁ ଦିଆଯାଇଛି ଯେ ଆପଣ ଯେପରି ଜଗତର ସୃଷ୍ଟିକର୍ତ୍ତା ସତ୍ୟ ପରମେଶ୍ୱରଙ୍କୁ ଜାଣିପାରିବେ। ଆମ ଦେଶର ଲୋକମାନେ ବାଇବଲ ପଢ଼ନ୍ତି ନାହିଁ, ତେଣୁ ଈଶ୍ୱରଙ୍କୁ ଜାଣନ୍ତି ନାହିଁ। ସେମାନେ ସୃଷ୍ଟ ବସ୍ତୁକୁ ପୂଜା କରିବା ପାଇଁ ବାହାରିଛନ୍ତି, ତେଣୁ ସେମାନେ ଜାଣନ୍ତି ନାହିଁ ଈଶ୍ୱର କିଏ। ବାଇବଲ ଜଣେ ପଢ଼ିବ ନାହିଁ, ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ସେ ସମ୍ଭ୍ରାନ୍ତ ହୁଅନ୍ତୁ, ଶିକ୍ଷିତ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଯନ୍ତ୍ରୀ ହୁଅନ୍ତୁ, ଡକ୍ଟର ହୁଅନ୍ତୁ, ଇଞ୍ଜିନିୟର ହୁଅନ୍ତୁ, ସାଇଣ୍ଟିଷ୍ଟ ହୁଅନ୍ତୁ, ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ଯଦି ବାଇବଲ ପଢ଼ିବେ ନାହିଁ ଈଶ୍ୱରଙ୍କୁ ଜାଣିପାରିବେ ନାହିଁ। ବାଇବଲ ସତ୍ୟ ଈଶ୍ୱରଙ୍କୁ ପ୍ରକାଶ କରେ। ବାଇବଲ ସୃଷ୍ଟିର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୃଥିବୀର ଅବସ୍ଥାକୁ ପ୍ରକାଶ କରେ। କେବଳ ଗୋଟିଏ ପୁସ୍ତକ, ଟୋଟାଲ ରେଭେଲେସନ, ସମ୍ପୂର୍ଣ୍ଣ ପ୍ରକାଶନ। ପୃଥିବୀର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ପ୍ରକାଶନ ଆପଣ ବାଇବଲରେ ଦେଖିପାରିବେ। ମୁଁ ଆପଣମାନଙ୍କ ସମ୍ମୁଖରେ ଗୋଟେ ଛୋଟ ସମ୍ବାଦଟି ରଖିବା ପାଇଁ ଚାହେଁ। ପ୍ରସଙ୍ଗଟି ହେଲା ଶେଷ କାଳର ଛବି। ପ୍ରସଙ୍ଗଟି ହେଲା ଶେଷ କାଳର ଛବି। ଶେଷ କାଳର ଛବି କେମିତି ଥିବ, ଶେଷ କାଳ କି ପ୍ରକାର ରହିବ, ତାହା ବାଇବଲ ପ୍ରକାଶ କରେ। ଏହା ମୁଁ ଆପଣମାନଙ୍କୁ ବାଇବଲରୁ ବୁଝେଇବା ପାଇଁ ଚେଷ୍ଟା କରିବି। ଆଉ ମୁଁ ଆପଣମାନଙ୍କୁ ଯାହା ବି କହିବି ଶାସ୍ତ୍ରରେ ଯାହା ଲେଖା ହେଇଛି ତାହା କହିବି। ଲେଖାର ବାହାରକୁ ମୁଁ ଯିବି ନାହିଁ। ଯଦି ଆପଣମାନଙ୍କୁ ଡାଉଟ୍ ଲାଗିବ ଆପଣ ଖୋଜି ପାରନ୍ତି। ଇଭେନ୍ ଆପଣମାନଙ୍କର ଯଦି ହାତରେ ବାଇବଲ ମଧ୍ୟ ନାହିଁ, ଆପଣ ଯାଆନ୍ତୁ ପ୍ଲେ ଷ୍ଟୋରରେ ଯାଆନ୍ତୁ, ଗୋଟେ ବାଇବଲ ଡାଉନଲୋଡ୍ କରନ୍ତୁ, ଆଉ ସେଠୁ ବି ଆପଣ ଦେଖିପାରିବେ ମୁଁ ଯାହା କହୁଛି ତା ସତ୍ୟ ନା ନାହିଁ। କାରଣ ଖ୍ରୀଷ୍ଟିଆନିଟି କାଳ୍ପନିକ ତଥ୍ୟ ଉପରେ ଆଧାରିତ ନୁହେଁ, ଖ୍ରୀଷ୍ଟିଆନିଟି ବାସ୍ତବତା ଉପରେ ଆଧାରିତ। ତେଣୁ ଯୁଗ ଯୁଗ ଧରି ଖ୍ରୀଷ୍ଟିଆନ ମାନେ ତାଡ଼ିତ, ଅପମାନିତ, ସର୍ବହରା ହେଲେ ମଧ୍ୟ ଈଶ୍ୱରଙ୍କୁ ପରିତ୍ୟାଗ କରୁନାହାନ୍ତି। କାରଣ ଜାଣିଛନ୍ତି ଯେ ତାଙ୍କର ବିଶ୍ୱାସ ସତ୍ୟତା ଉପରେ ଆଧାରିତ ଅଟେ। ସେମାନଙ୍କ ଲାଇଫଟା ସତ୍ୟତା ଉପରେ ଆଧାରିତ ଅଟେ। ସେମାନଙ୍କର ଗୋଟେ ଭରସା ଅଛି। ଜଗତ ଲୋକମାନଙ୍କର ଭରସା ନାହିଁ। ସେମାନଙ୍କ ଭରସା କେବଳ ଜଗତ ହିଁ। ପାଠ ପଢ଼ିବେ, ଘର ବନେଇବେ, ଅର୍ଥ ଉପାର୍ଜନ କରିବେ, ବାହା ହେବେ, ପୁଅ ଝିଅ ଜନ୍ମ କରିବେ, ମରିବେ, ସରିଲା ତାଙ୍କ ଷ୍ଟୋରି, ସରିଲା ସେତିକି। କାରଣ ସେମାନେ ଆଗକୁ ଆଉ ଜାଣନ୍ତି ନାହିଁ। କିନ୍ତୁ ଖ୍ରୀଷ୍ଟ ବିଶ୍ୱାସୀ ଜାଣିଛି ତାର ଗୋଟେ ଫ୍ୟୁଚର ଅଛି, ତାର ଗୋଟେ ଭରସା ଅଛି, ତାର ଇଟର୍ନିଟି ଉପରେ ଭରସା ଅଛି। କାରଣ ମନୁଷ୍ୟ ଅନନ୍ତ କାଳସ୍ଥାୟୀ ପ୍ରାଣୀ ଅଟେ। ଆମେ ସଦାକାଳ ରହିବୁ ମଣିଷ ଭାବରେ। ହୁଏତ ପୃଥିବୀରେ ଆପଣ ପରିତ୍ୟାଗ କରି ପଳେଇ ପାରନ୍ତି, 70-80 ବର୍ଷ ମଧ୍ୟରେ ଆପଣଙ୍କ ଜୀବନଯାତ୍ରା ସମାପ୍ତ ହେଇପାରେ, କିନ୍ତୁ ୟା ପରେ ମୃତ୍ୟୁ ପରେ ଆପଣଙ୍କ ଅନନ୍ତ ଜୀବନ ଆରମ୍ଭ ହୁଏ, ଅନନ୍ତ କାଳ ଆରମ୍ଭ ହୁଏ। ଏହା ବାଇବଲ କୁହେ। ଆଉ ଜଗତ ଲୋକ ଭାବନ୍ତି ଜଗତ ହିଁ ସେମାନଙ୍କ ପାଇଁ ସବୁ କିଛି। ତେଣୁ ସେମାନଙ୍କ ସବୁ ଚିନ୍ତା, ସବୁ ସ୍ୱପ୍ନ, ସବୁ ଦର୍ଶନ କେବଳ ଜଗତ ପାଇଁ। କିନ୍ତୁ ଖ୍ରୀଷ୍ଟିଆନ ଜାଣେ ଜଗତ ସବୁ କିଛି ନୁହଁ। ଆମେ ଜଗତରେ ସବୁଦିନ ରହିବା ପାଇଁ ଆସିନାହୁଁ। ଆମେ ଯାହା ଗୋଟେଇଲେ ମଧ୍ୟ ଆମେ ସବୁ ଛାଡ଼ିକି ଯିବାକୁ ପଡ଼ିବ। ଆଜି ମୁଁ କହିବା ପାଇଁ ଚାହେଁ ଶେଷ କାଳର ଛବି କ'ଣ। ଦୟାକରି ଦେଖନ୍ତୁ ସମସ୍ତ ବାଇବଲ, ଦ୍ୱିତୀୟ ତିମୋଥି ତାର 3 ପର୍ବ, ତାର 1 ପଦରୁ 5 ପଦ ପର୍ଯ୍ୟନ୍ତ। କିନ୍ତୁ ଏହା ଜାଣିଥାଅ ଯେ ଶେଷ କାଳରେ ଭୀଷଣ ସମୟ ଉପସ୍ଥିତ ହେବ। କୋଉ କାଳରେ? ଶେଷ କାଳରେ। ଶେଷ କାଳର ଛବି କେମିତି ଦେଖନ୍ତୁ। କାରଣ ଲୋକମାନେ ଆତ୍ମପ୍ରିୟ, ଧନଲୋଭୀ, ଆତ୍ମଗର୍ବୀ, ଅହଙ୍କାରୀ, ନିନ୍ଦକ, ପିତାମାତାଙ୍କୁ ଅବାଧ୍ୟ, ଅକୃତଜ୍ଞ, ଅପବିତ୍ର, ସ୍ନେହଶୂନ୍ୟ, ଅମିଳନ ପ୍ରିୟ, ଅପବାଦକ, ଅଜିତେନ୍ଦ୍ରିୟ, ପ୍ରଚଣ୍ଡ, ଉତ୍ତମ ବିଷୟରେ ଘୃଣାକାରୀ, ବିଶ୍ୱାସଘାତକ, ଦୁଃସାହସୀ, ଦାମ୍ବିକ ହେବେ ଓ ଈଶ୍ୱର ପ୍ରିୟ ନ ହୋଇ ବିଳାସ ପ୍ରିୟ ହେବେ। ସେମାନେ ଭକ୍ତିର ଭେକ ଧରନ୍ତି, କିନ୍ତୁ ସେଥିର ଶକ୍ତିକୁ ଅସ୍ୱୀକାର କରନ୍ତି। ଏପରି ଲୋକମାନଙ୍କ ଠାରୁ ଅନ୍ତର ହୁଅ। ଏ ସ୍ଥାନରେ ଆମେ ଦେଖୁ ଯେ ଶେଷ କାଳର ଗୋଟେ ଛବି, ଶେଷ କାଳ କେମିତି ଥିବ। ପ୍ରଥମ କଥା ଲେଖାଯାଉଛି ଲୋକମାନେ ଆତ୍ମପ୍ରିୟ ହେବେ। ଆତ୍ମପ୍ରିୟ, କେବଳ ନିଜକୁ ଭଲ ପାଇବେ, କେବଳ ନିଜକୁ ସେମାନେ ଭଲ ପାଇବେ, ଆଉ କାହାକୁ ନୁହଁ। ମୁଁ ବଞ୍ଚିଲେ ହେଲା, ମୁଁ ଖାଇଲେ ହେଲା, ମୁଁ କୈନ୍ଦ୍ରିକ ହେଇଯାଏ, ସେ ଆତ୍ମକୈନ୍ଦ୍ରିକ ହେଇଯାଏ, ସେ ଆତ୍ମପ୍ରିୟ ହେଇଯାଏ, ସେ ଆଉ ଧନ ଲୋଭୀ। ପ୍ରିୟ ବନ୍ଧୁ, ଟିକେ ଚିନ୍ତା କରନ୍ତୁ, ଆମର ପୂର୍ବପୁରୁଷ ମାନେ ଆମ ଭଳିଆ ଧନ କାଙ୍ଗାଳି ଥିଲେ କି? ଆମ ଭଳିଆ ଧନକୁ ସବୁ ବୋଲି ଭାବୁଥିଲେ କି? ଆଜିର ସମୟରେ ରିଲେସନସିପକୁ ବି ଗୁରୁତ୍ୱ ଦିଆଯାଉ ନାହିଁ। ଆଜିର ସମୟରେ ଫେସ୍ ଭ୍ୟାଲ୍ୟୁ ନାହିଁ। ଯାହା ହଉ, ଯେମିତି ପ୍ରକାର ହଉ, ଧନ ଉପାର୍ଜନ କଲେ ହେଲା। ଦେଖନ୍ତୁ, ଆମର ପୂର୍ବ ପିଢ଼ିର ଯେଉଁମାନେ ରାଜନୀତି କରିବାକୁ ଆସୁଥିଲେ, ଯେଉଁମାନେ ନେତାମାନେ, ଧନ ଆସକ୍ତ ନଥିଲା। କିନ୍ତୁ ଆଜିର ମୂଳ ଚିନ୍ତା, ରାଜନୀତିରେ ଯେଉଁମାନେ ଆସୁଛନ୍ତି, ସେମାନଙ୍କ ମୂଳ ଚିନ୍ତା ସେମାନଙ୍କ ଶାସନ କାଳରେ ଯେତିକି ଧନ ଉପାର୍ଜନ କରିପାରିବେ, ସେ 5 ବର୍ଷ ବା 10 ବର୍ଷ ମଧ୍ୟରେ ଧନ ଲୋଭ। ସମସ୍ତଙ୍କର ମୂଳ ଚିନ୍ତା ଧନ ଲୋଭ। ଆତ୍ମଗର୍ବୀ, ଅହଙ୍କାରୀ, ନିନ୍ଦକ, ଯେଉଁମାନେ ଉପକାର କରନ୍ତି, ସାହାଯ୍ୟ କରନ୍ତି, ସେମାନଙ୍କୁ ଫେରି ନିନ୍ଦା କରନ୍ତି, ପିତା ମାତାଙ୍କର ଅବାଧ୍ୟ। ଏମିତିକା ଅବାଧ୍ୟ ଜେନେରେସନ ଆଉ କେବେ ଥିଲା କି? ଆପଣଙ୍କ ବାପା ମା ବେଳେ ବେଳେ କୁହନ୍ତି, ଆମ ସମୟରେ ତ ସେମିତି ନଥିଲା। ଆମ ଜେଜେମାନେ କୁହନ୍ତି, ଆମ ସମୟରେ ତ ସେମିତି ନଥିଲା, ଏତେ ଅବାଧ୍ୟ ପିଢି ନଥିଲେ। ଏବେ କେହି ମଧ୍ୟ ପ୍ରାୟତଃ ବାପା ମାଙ୍କ କଥା ମାନନ୍ତି ନାହିଁ, ନିଜ ଇଚ୍ଛାରେ ଚାଲନ୍ତି, ନିଜ ମନ ମୁତାବକ କାମ କରନ୍ତି। ଲେଖାଯାଉଛି ସେମାନେ କେମିତି ହେବେ? ପିତା ମାତାଙ୍କର ଅବାଧ୍ୟ, ଅକୃତଜ୍ଞ। ସେମାନେ ପାଇଁ ଆପଣ ଯାହା ବି କରନ୍ତୁ କୃତଜ୍ଞ ହେବେ ନାହିଁ। ଆବଶ୍ୟକ ପଡ଼ିଲେ ଫେରିକି କହିବେ, ତୁ କଣ କରିଛୁ, କଣ କରିଦେଲୁ ଏମିତି ଯେ କିଏ ନ କଲା ଭଳିଆ କରିଦେଲୁ? ବାପା ହେଇଛ ପାଇଁ କଲ, ମା ହେଇଛ ପାଇଁ କଲ, କୋଉ ବଡ କାମ କରିଦେଲ ଯେ ସମସ୍ତେ କରୁଛନ୍ତି? କୃତଜ୍ଞତା ନାହିଁ, thank you ବୋଲି କହିବାଟା ନାହିଁ, କୃତଜ୍ଞତା ନାହିଁ। ଆଜି ଦେଶର ସ୍ଥିତି ମଧ୍ୟ ଦେଖନ୍ତୁ, କୃତଜ୍ଞତା ନାହିଁ, ପରିସ୍ଥିତି ଚାରିଆଡ଼େ ବହୁତ ଖରାପ। ତାପରେ ଅପବିତ୍ର, ପବିତ୍ରତାକୁ କେହି ପ୍ରାୟୋରିଟି ଦିଅନ୍ତି ନାହିଁ। ଖ୍ରୀଷ୍ଟିଆନିଟିର ବାହାରେ ତ ପବିତ୍ରତା କଣ ଜାଣନ୍ତି ନାହିଁ, କାରଣ ଅଦର ଫେଇଥର ଲୋକ ସେମାନେ ଜାଣନ୍ତି ନାହିଁ ପବିତ୍ର ମାନେ କଣ। କାରଣ ସେମାନେ ଯାହାକୁ ଆରାଧନା କରନ୍ତି ସେମାନେ ବି ପବିତ୍ର ନାହିଁ। ସେମାନଙ୍କ ଶାସ୍ତ୍ର ମଧ୍ୟ ପବିତ୍ରତା ଶିକ୍ଷା ଦିଏ ନାହିଁ। ନୀତି ଶିକ୍ଷା ଅଛି ସେମାନଙ୍କର, ଧର୍ମ କର୍ମ କରିବ, ଏଇଟା କରିବ, ସେଇଟା କରିବ, ଭଲ ଜୀବନ କାଟିବ, କିନ୍ତୁ ପବିତ୍ରତା ବିଷୟ ଶିକ୍ଷା ଦିଆଯାଏ ନାହିଁ। There is only one God, ଯେ ପବିତ୍ର ଅଟନ୍ତି ସେ ଖ୍ରୀଷ୍ଟିଆନ ମାନଙ୍କର ପ୍ରଭୁ, ଯେ ସ୍ୱର୍ଗରେ ବାସ କରନ୍ତି ସେ ପବିତ୍ର ଅଟନ୍ତି। ବାଇବଲର ପ୍ରଭୁ ପବିତ୍ର ଅଟନ୍ତି। ଖ୍ରୀଷ୍ଟିଆନ ମାନେ ଯାହାଙ୍କ ସେବା କରନ୍ତି ପବିତ୍ର ଅଟନ୍ତି। ଆଜି ଆମେ ଯେଉଁ ସମୟରେ ବସବାସ କରୁଛୁ, ଆପଣ ଦେଖିବେ ଅପବିତ୍ର ଚାରିଆଡ଼େ, ସ୍ନେହ ଶୂନ୍ୟ, ଗୋଟେ ସାମାନ୍ୟ ସ୍ନେହ ବି ନାହିଁ। ଦେଖନ୍ତୁ, ଭାରତରେ ଆମେ ରହୁଛୁ, ଆମେ କେହି କାହାକୁ ପସନ୍ଦ କରୁନୁ, ଏମିତି ଗୋଟେ ସାମାନ୍ୟ ସ୍ନେହ ବି ନାହିଁ। ପରିବାର ମଧ୍ୟରେ ସ୍ନେହ ନାହିଁ। ମା ଛୁଆକୁ ଗର୍ଭରେ ଧରୁଛି, ଯେତେବେଳେ ଜାଣିଲେ ଏଇଟା ଝିଅଟା ବୋଲିକି ଭ୍ରୂଣ ହତ୍ୟା କରିବା ପଛଉନି, ମୋର ନିଜର ଝିଅ ବୋଲି ଭାବୁନାହାନ୍ତି। ସ୍ନେହ ନାହିଁ। ସ୍ତ୍ରୀ ଯଦି ଯୌତୁକ ଭଲ ଆଣିନେ ତାକୁ ମାରି ପକାଉଛନ୍ତି ଘର। ସ୍ନେହ ନାହିଁ। ସ୍ୱାମୀ ମାନେ ଅନେକ ଥର ସ୍ତ୍ରୀ ମାନଙ୍କୁ ବାଡେଇ, ସ୍ନେହ ନାହିଁ। ପିଲାମାନେ ବାପା ମାକୁ ବାଡଉଛନ୍ତି, ସ୍ନେହ ନାହିଁ। ବାର୍ଦ୍ଧକ୍ୟ ଅବସ୍ଥାରେ ବାହାରେ ଫୋପାଡ଼ି ଦଉଛନ୍ତି, ସ୍ନେହ ନାହିଁ। ଗୋଟେ ସାମାନ୍ୟ ସ୍ନେହ ବି ନଥିବ, ସ୍ନେହ ଶୂନ୍ୟତା। ଅମିଳନ ପ୍ରିୟ, ଅପବାଦକ, ଅଜିତେନ୍ଦ୍ରିୟ, ପ୍ରଚଣ୍ଡ, ଉତ୍ତମ ବିଷୟରେ ଘୃଣାକାରୀ, ବିଶ୍ୱାସଘାତକ, ଦୁଃସାହସୀ, ଦାମ୍ଭିକ ହେବେ, ଈଶ୍ୱର ପ୍ରିୟ ନୁହେଁ ବିଳାସ ପ୍ରିୟ ହେବେ। ଏଟା ଶେଷ କାଳର ଗୋଟେ ଛବି ଆମେ ଦେଖୁଛୁ ଏଠି। ମୁଁ ଆପଣମାନଙ୍କୁ ଏହା କାହିଁକି କହୁଛି, ଯେପରି ଆପଣ ବୁଝିପାରିବେ ଯେ ଆପଣ ଏମିତି ଗୋଟେ ସମୟରେ ବାସ କରୁଛନ୍ତି। ଜାଣି ରଖିଥାନ୍ତୁ, ଏଟା ଶେଷ କାଳର ଛବି ଅଟେ। ୟା ପରେ ମାନବ ସଭ୍ୟତା କୁଆଡେ ଯାଉଛି ଆମେ ଜାଣିନାହୁଁ। ମାନେ ବହୁତ ଖରାପ ସମୟରେ ହ୍ୟୁମାନ ହିଷ୍ଟ୍ରି ଗତି କରିବ ଆଗାମୀ ସମୟରେ। ଗୋଟେ ସାମାନ୍ୟ ସ୍ନେହ ବି ନଥିବ। ଆମେ କହୁଛୁ ବିକାଶ କରୁଛୁ, ବିକାଶ କରୁଛୁ, କିନ୍ତୁ ବିକାଶ କରୁଛୁ କି ବିନାଶ ଆଡକୁ ଯାଉଛୁ ଆମେ ଜାଣିନାହୁଁ। ଆମେ ବଢୁଛୁ ନା ବୁଢୁଛୁ ଆମେ ବି ଜାଣିନାହୁଁ। ଆମମାନଙ୍କୁ ଯୋଉ ଆଶ୍ୱାସନା ଦିଆଯାଉଛି, ନାଇଁ ବହୁତ ପ୍ରଗତି କରୁଛୁ, ଉନ୍ନତି କରୁଛୁ, କଣ କରୁଛୁ, କଣ ଉନ୍ନତି କରି ପକାଉଛୁ? ଦେଶ, ବିଶ୍ୱ ଗୋଟେ ବିନାଶ ଆଡକୁ ଗତି କରୁଛି, ଗୋଟେ ଭୟଙ୍କର ସମସ୍ୟା ଆଡକୁ ଆମେ ଗତି କରୁଛୁ, ଯୋଉ ଦୋହଲା କାଦୁଅରୁ ବାହାରି ଆସି ହେବ ନାହିଁ। ଆମେ ଡିଷ୍ଟ୍ରାକ୍ସନ ଆଡକୁ ଯାଉଛୁ। ଏଟା ପୃଥିବୀର ଛବି ଅଟେ। ମୁଁ ନିରାଶବାଦୀ ନୁହେଁ, ଆଶାବାଦୀ ଅଟେ। କାରଣ ଖ୍ରୀଷ୍ଟିଆନର ଭରସା ଅଛି, ଏ ଜଗତ ଛାଡ଼ିଲା ପରେ ସଦାକାଳ ପ୍ରଭୁଙ୍କ ରାଜ୍ୟରେ ରହିବ। ପ୍ରଭୁ ଯୀଶୁ ଆସି ଗୋଟେ କଥା କହିଲେ, ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ। ଏବେ ଖ୍ରୀଷ୍ଟିଆନ ମାନଙ୍କ ବିରୁଦ୍ଧରେ ନାନା ଅଭିଯୋଗ କରାଯାଉଛି, ଏମାନେ ଧର୍ମ ପରିବର୍ତ୍ତନ କରୁ। ଧର୍ମ କୋଉ ଧର୍ମ ମୁକ୍ତି ଦେବ ମତେ କୁହନ୍ତୁ ଆପଣ? ଦୁନିଆରେ ଏମିତିକା କୋଉ ଧର୍ମ ଅଛି ମୁକ୍ତି ଦେଇପାରିବ? ଯୀଶୁ ଖ୍ରୀଷ୍ଟଙ୍କ ଛଡା ଆଉ କେହି ମୁକ୍ତି ଦେଇପାରିବ ନାହିଁ, କେହି ପାପ କ୍ଷମା ଦେଇପାରିବେ ନାହିଁ। ଆମେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାର କରୁନାହୁଁ, ଆମେ ଖ୍ରୀଷ୍ଟଙ୍କୁ ପ୍ରଚାର କରୁଛୁ, ପରିତ୍ରାଣ ପ୍ରଚାର କରୁଛୁ, ପାପ କ୍ଷମା ପ୍ରଚାର କରୁଛୁ, ଉଦ୍ଧାର ପ୍ରଚାର କରୁଛୁ। ଆମେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଟିକେ ଚିନ୍ତା କରି ଦେଖିବା ଦରକାର। ବସିବା ସମୟରେ, ନିରବରେ ବସିବା ସମୟରେ, ମୁଁ ଯାହାଙ୍କୁ ପ୍ରଭୁ ବୋଲି ମାନୁଛି ସେ ପ୍ରଭୁ ତ? ମୁଁ ଯୋଉ ରାସ୍ତା ଯୋଉ ଠିକ ରାସ୍ତା ତ? ଏତିକି ତ ଆପଣ ଭାବିପାରିବେ, ଏତିକି ଆପଣ ଚିନ୍ତା କରିପାରିବେ। ଶେଷ କାଳ ଦୁର୍ଗତି ଆଗକୁ ଆପଣ ଦେଖିବେ। ଆଉ କିଛି ବର୍ଷ ମଧ୍ୟରେ ପୃଥିବୀ ମନୁଷ୍ୟ ରହିଲା ଭଳିଆ ନଥିବ। ଆହୁରି ସଂଘର୍ଷ ହବ, ଗଣହତ୍ୟା ହେବ, ନାରୀ ନିର୍ଯାତନା ବଢିବ, ଶୋଷଣ ବଢିବ, ଦୁର୍ନୀତି ବଢିବ, କଳାବଜାରୀ ବଢିବ, ଆର୍ଥିକ ସଙ୍କଟ ବଢିବ, ଲୋକ ହାହାକାର କରିବେ, ହାହାକାର କରିବେ। ଯୋଉ ଚାଷୀମାନେ ଆମକୁ ଆହାର ଦଉଛନ୍ତି ସେମାନଙ୍କୁ ମାରି ମାରୁଛନ୍ତି। କାଲି ଆମେ ଚାଷ କରିବା ବନ୍ଦ କରିବେ, ଆମକୁ ଘାସ ମଧ୍ୟ ମିଳିବନି। ମୁଁ କହିବା ପାଇଁ ଚାହେଁ, ଏ ଧନୀ ଲୋକମାନେ ଯୋଉ ଦୋକାନରେ ସାମାନ ବିକୁଛନ୍ତି ଏମାନଙ୍କ ଠାରୁ ଆଣିକି, ଏଇଟା ଆକାଶରୁ ପଡିବ ନାହିଁ, ଏମାନେ ଚାଷ କଲେ ହିଁ ମିଳେ, କିନ୍ତୁ ସେମାନେ ବି ସୁରକ୍ଷିତ ନାହାନ୍ତି। ମୁଁ କହିବା ପାଇଁ ଚାହେଁ, ବାସ୍ତବିକ ଛବି ଭାବି ଦେଖନ୍ତୁ ଆପଣ କୋଉ ଆଡକୁ ଗତି କରୁଛନ୍ତି। ଏଇଟା ଶେଷ କାଳର ଗୋଟେ ଛବି। ଆଉ ଗୋଟେ ଅଂଶ ପଢିବା, ଦ୍ୱିତୀୟ ପିତର 3 ପର୍ବ ତାର 3 ପଦ ଆଉ 4 ପଦ। ଦ୍ୱିତୀୟ ପିତର 3 3 ଆଉ 4 ଲେଖାଯାଉଛି, ପ୍ରଥମରେ ଏହା ଜ୍ଞାତ ହୁଏ ଯେ ଶେଷ କାଳରେ ଆପଣା ଆପଣା କୁଅଭିଳାଷ ଅନୁସାରେ ଚାଳିତ ପରିହାସକ ଲୋକ ଉପସ୍ଥିତ ହୋଇ ପରିହାସ କରି କହିବେ, ତାହାଙ୍କ ଆଗମନର ପ୍ରତିଜ୍ଞା କାହିଁ? କାରଣ ପିତୃପୁରୁଷ ମାନଙ୍କର ମହାନିଦ୍ରା ପ୍ରାପ୍ତ ହେବା ସମୟଠାରୁ ଏପର୍ଯ୍ୟନ୍ତ ସମସ୍ତ ବିଷୟ ସୃଷ୍ଟିର ଆରମ୍ଭରେ ଯେପରି ଥିଲା ସେପରି ଅଛି। ଲୋକମାନେ କଣ କରିବେ? ପରିହାସ କରିବେ, କୁଅଭିଳାଷ ଦ୍ୱାରା ଚାଳିତ ହେବେ। ଦୁଇଟା ବିଷୟ, ତାଙ୍କର ଅଭିଳାଷ ଭଲ ଅଭିଳାଷ ନଥିବ, କୁଅଭିଳାଷ ଚାଳିତ ହେବେ। ଆଉ ସେମାନେ କଣ କରିବେ? ପରିହାସ କରିବେ ଯୀଶୁଙ୍କର ଆଗମନକୁ। ଆପଣ ମନେ ରଖିଥାନ୍ତୁ, ପୃଥିବୀରେ କେବଳ ଜଣେ ଈଶ୍ୱର ଯେ ପୁଣି ଥରେ ଆସିବେ ବୋଲି କହିଛନ୍ତି, ଆଉ ସେ ବାସ୍ତବରେ ଆସିବେ। କାରଣ ବାଇବଲରେ ଯୀଶୁଙ୍କ ସମ୍ପର୍କରେ ଯାହା ଯାହା ଲେଖା ହେଇଛି ସବୁ ସଫଳ ହେଇଛି, ଏଇଟା ବି ସଫଳ ହବ। ସେ ଆସିବେ, ବାକି ମାନେ ଆସିବେ କି ନାଇଁ ଜଣା ନାହିଁ, କାରଣ ମରିକରି ତ ଉଠି ପାରିନାହାନ୍ତି, କୁଆଡେ ଆସିବେ ସେମାନେ? ଆଉ କାହାଣୀ ଗୁଡାକ ଆସିବେ କି? କାହାଣୀ ଗୁଡାକ ଆସିବେ ନାହିଁ। ସତ୍ୟ ବାସ୍ତବ ସେ ହିଁ ଆସିବେ। ଲୋକ କଣ କରୁଛନ୍ତି? ନାଇଁ ନାଇଁ ଯୀଶୁ ଆସିବେ ନାହିଁ। ଆଜି ଗୋଟେ ଏ ପ୍ରକାର ଏକ ଶିକ୍ଷା ଚାଲିଛି, ଯୀଶୁ ଏବେ ଆସିବେ ନାହିଁ। ଆସିବେ କି ନାଇଁ କିଏ ଜାଣେ ନାହିଁ, ଆମେ ଜାଣିନାହୁଁ। ଆଉ ଅନେକ କଣ ବୋଲି କହୁଛନ୍ତି, ନାଇଁ ନାଇଁ ଗୋଟେ ଶିକ୍ଷା, ଲୋକମାନେ ଯେପରି ଗୋଟେ ଭଲ ଜୀବନ କାଟିବେ ସେଟା ଗୋଟେ ପ୍ରକାର ଶିକ୍ଷା ବୋଲି ଲୋକ କହୁଛନ୍ତି। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଯୀଶୁ ଆସିବେ। ଲୋକମାନେ ପରିହାସ କରୁଛନ୍ତି, ଥଟ୍ଟା କରୁଛନ୍ତି, ଆସିବେ କି ନାହିଁ କିଏ ଜାଣେ ବୋଲି କହିଲା ବେଳକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିବେ। ଆଉ ଶେଷ କାଳର ଆଉ ଗୋଟେ ଛବି ଆପଣଙ୍କ ସମ୍ମୁଖ ରଖିବା ପାଇଁ ଚାହେଁ। ବାଇବଲ ଏ ପ୍ରକାର ଗୁଡ଼ାଏ କଥା ପ୍ରକାଶ କରେ। ଆପଣ ଥରେ ପଢିଲେ ଜାଣିବେ ଯେ ବାଇବଲ ଶେଷ କାଳ ବିଷୟରେ କଣ ସବୁ ଜଣାଏ। ପ୍ରିୟ ଭାଇ ଭଉଣୀ ମାନେ, ବାଇବଲ ଯଦି ପଢିବେ ନାହିଁ ଆପଣ ଅନ୍ଧକାରରେ ରହିବେ, ଆପଣ ସତ୍ୟତା ବି ଜାଣିପାରିବେ ନାହିଁ। ହଠାତ୍ ଆପଣଙ୍କ ଉପରେ ଗୋଟେ ବିପତ୍ତି ମାରି ଆସିବ, ଆଉ ସେଇ ସମୟରେ ଆପଣ ମାନେ ଆଉ ଉପାୟ ବି ନଥିବ। ବେଳ ଥାଉ ଥାଉ ବାଇବଲ ପଢନ୍ତୁ, ସତ୍ୟତା ଜାଣନ୍ତୁ, ସତ୍ୟ ଈଶ୍ୱରଙ୍କୁ ଜାଣନ୍ତୁ, ଅବାଟରୁ ଫେରି ଆସନ୍ତୁ, ମନ୍ଦତାରୁ ଫେରି ଆସନ୍ତୁ, ଯୀଶୁଙ୍କୁ ଗ୍ରହଣ କରନ୍ତୁ। ଶେଷ କାଳ ଆଉ ଗୋଟେ ଛବି ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହେଁ। ଲୂକ ତାର 21 ପର୍ବ, ଲୂକ 21 34 ଆଉ 35। କିନ୍ତୁ ତୁମେମାନେ ଆପଣା ଆପଣା ବିଷୟରେ ସାବଧାନ ହୋଇଥାଅ, କାଳେ ତୁମମାନଙ୍କ ହୃଦୟ ମତ୍ତତା, ମଦ୍ୟପାନ ଓ ଜୀବିକା ସମ୍ବନ୍ଧୀୟ ଚିନ୍ତାରେ ଭାରଗ୍ରସ୍ତ ହୁଏ, ଆଉ ସେଇଦିନ ହଠାତ୍ ତୁମମାନଙ୍କ ଉପରେ ପଡ଼େ, କାରଣ ତା ଫାନ୍ଦ ସ୍ୱରୂପ ସମଗ୍ର ପୃଥିବୀ ନିବାସୀ ସମସ୍ତଙ୍କ ଉପରେ ଆସିବ। ଶେଷ କାଳ ଲୋକମାନେ କେମିତି ହେବେ? ତିନିଟା ବିଷୟ, ସେମାନଙ୍କ ହୃଦୟ ମତ୍ତତା, ମଦ୍ୟପାନ ଆଉ ଜୀବିକା ସମ୍ବନ୍ଧୀୟ ଚିନ୍ତା। ମତ୍ତତା, ଲୋକମାନେ ମାତିକି ଅଛନ୍ତି, ଭଲ ଖାଇବେ, ଘର ବନେଇବେ, ଚାକିରି କରିବେ, ପାଠ ପଢିବେ, ସେମାନେ ପୁରା ପଜେସିଭ ହେଇକି ଅଛନ୍ତି। ଆଉ କିଛି ଚିନ୍ତା ନାହିଁ ସେମାନଙ୍କର। ପାଠ ମାନେ ପାଠ, ପାଠ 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 ପାଠ, ଧନ ମାନେ ଧନ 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 ଧନ। ଦେଖନ୍ତୁ, ଅନେକ ସୁନାମ ଧନ୍ୟ ଆମର ଦେଶର ଫିଲ୍ମ ଷ୍ଟାର ମାନେ, ସେମାନଙ୍କ ପରିବାର ଗୁଡାକ ଦେଖନ୍ତୁ, ସେମାନଙ୍କ ଜୀବନକୁ ଦେଖନ୍ତୁ, ଶାନ୍ତି ନାହିଁ। କୋଟି କୋଟି ଟଙ୍କା ଅଛି, ଶାନ୍ତି ନାହିଁ। ଆନନ୍ଦ ନାହିଁ। ଆମେ ସେମାନଙ୍କୁ ମାନୁଛୁ ବହୁତ ବଡ଼ ବଡ଼ ଫିଲ୍ମ ଷ୍ଟାର ବୋଲିକିରି, ସେମାନଙ୍କର ଛାଡ଼ପତ୍ର ହେଉଛି, ସ୍ୱାମୀ ସ୍ତ୍ରୀ ମିଶିକି ରହିପାରୁନାହାନ୍ତି। ଆମେ ସେମାନଙ୍କର ସିନେମା ଦେଖି ଆମେ ଭାବୁଛୁ କ'ଣ ସେମାନଙ୍କ ପରିବାର ଭଳି ଆମର ପରିବାର ଥାଉ ବୋଲି। ଦେଖନ୍ତୁ ମନ୍ତ୍ରୀମାନଙ୍କ ଘରକୁ ଦେଖନ୍ତୁ, ଲୋକ ମାତିଛନ୍ତି କେବଳ ନାମ ଅର୍ଜନ କରିବେ, ପଇସା ଅର୍ଜନ କରିବେ, ସୁନା ମତତା, ତାପରେ ମଦ୍ୟପାନ ମଦ୍ୟପାନ। ଏବେ ଦେଖିବେ ଲୋକମାନେ ଏଡିକ୍ଟେଡ ହେଇଯିବେ, ଲୋକମାନଙ୍କ ଚାକିରି ନାହିଁ, ବ୍ୟବସାୟ ନାହିଁ, ବଞ୍ଚିବେ କ'ଣ? ନିଶା ପାନ କରିବେ ସେମାନେ। ଯେଉଁମାନଙ୍କୁ ପଇସା ଅଛି କ'ଣ କରିବେ? ଆଉ ପିଇବେ ସେମାନେ। ମଦ୍ୟପାନ, ଜୀବିକା ସମ୍ବନ୍ଧୀୟ ଚିନ୍ତା। ଏବେ ଜୀବିକା ସମ୍ବନ୍ଧୀୟ ଚିନ୍ତା ସମସ୍ତଙ୍କୁ ଘାରୁଛି, କ'ଣ କରିବେ, କେମିତି ପରିବାର ଚଳେଇବେ। ତିନିଟା ବିଷୟ ଶେଷ କାଳ ଗୋଟେ ବହୁତ ବଡ଼ ବିଷୟ। ଗୋଟେ ହେଉଛି ମତତା, ମଦ୍ୟପାନ ଆଉ ଜୀବିକା ସମ୍ବନ୍ଧୀୟ ଚିନ୍ତା। ଆଉ ପୂର୍ବରୁ ଯାହା ମୁଁ କହିଥିଲି, ଏଇଗୁଡ଼ାକ ଶେଷ କାଳର ଛବି ଅଟେ। ପ୍ରିୟ ଭାଇ ଭଉଣୀମାନେ, ଆପଣ ଆଉ ମୁଁ ମାନବ ଇତିହାସର ଶେଷ ପର୍ଯ୍ୟାୟର ସଭ୍ୟତା ଅଟୁ। ୟା ପରେ ଯୋଉ ପିଢ଼ି ଆସିବେ ସେମାନେ ବଞ୍ଚିପାରିବେ ନା ମରିପାରିବେ? ଏ ପ୍ରକାର ଏକ ଭୟଙ୍କର ପରିସ୍ଥିତି ଆଗାମୀ ସମୟରେ ପୃଥିବୀରେ ଦେଖାଯିବ। ତେଣୁ ବେଳ ଥାଉ ଥାଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତୁ, ପାପରୁ ଫେରି ଆସନ୍ତୁ, ମନ୍ଦତାରୁ ଫେରି ଆସନ୍ତୁ, ପ୍ରଭୁ ଯୀଶୁକୁ ଗ୍ରହଣ କରନ୍ତୁ, ରକ୍ଷା ପାଇଯିବେ ଆପଣ। ଯୀଶୁଙ୍କୁ ଗ୍ରହଣ କରିବା ଧର୍ମ ପରିବର୍ତ୍ତନ କରିବା ନୁହଁ, ଜାତି ପରିବର୍ତ୍ତନ କରିବା ନୁହଁ। ଯୋଉ ଲୋକମାନେ କହୁଛନ୍ତି ନାଇଁ ନାଇଁ ଏମାନେ ଧର୍ମ, ଧର୍ମ ନାହିଁ, ଯୀଶୁ ହିଁ ବାସ୍ତବ ଈଶ୍ୱର ଅଟନ୍ତି, ଯୀଶୁ ହିଁ ଏକମାତ୍ର ଈଶ୍ୱର ଅଟନ୍ତି। ବାଇବଲ ସ୍ପଷ୍ଟ ଭାବରେ କୁହେ। ଆପଣଙ୍କୁ ବିଶ୍ୱାସ ହବ ନାହିଁ ବୋଧେ, ଗୋଟେ ପଦ ମୁଁ ପଢିବା ପାଇଁ ଚାହେଁ। ଏଇଟା ପଢିଲେ ଆପଣ ଜାଣିପାରିବେ ଯେ ଶାସ୍ତ୍ର କହୁଛି, ଶାସ୍ତ୍ର କହୁଛି। ଏଇଟା ମୁଁ ଲେଖିକି ଆଣିନି, ଏଇଟା ଏଇଟା ଆଗରୁ ଲେଖା ହେଇଥିବା ଶାସ୍ତ୍ର। ଏ ଶାସ୍ତ୍ର ଗୋଟେ ବିଷୟ ସ୍ପଷ୍ଟ ଭାବରେ ପ୍ରଚାର କରେ, ପ୍ରକାଶ କରେ। ଏଇଟା ସତ୍ୟ ଭାବରେ ଲେଖାଯାଇଛି। କ'ଣ ଲେଖାଯାଉଛି? ଯେ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ପାପ କ୍ଷମା ପାଇବା ନିମନ୍ତେ ଆଉ ଅନ୍ୟ ନାମ ଦିଆଯାଇନି। ପ୍ରେରିତ 4:12 ପଦ ଦେଖିବେ, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ତାହାଙ୍କ ମାନେ ଯୀଶୁଙ୍କ, ଯୀଶୁଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ବା ମୁକ୍ତି ବା ଉଦ୍ଧାର ନାହିଁ। କାରଣ ଯାହା ଦ୍ୱାରା ଆମମାନଙ୍କୁ ପରିତ୍ରାଣ ପାଇବାକୁ ହବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ ଅନ୍ୟ କୌଣସି ନାମ ଦିଆଯାଇ ନାହିଁ। ଗୋଟିଏ ଏକ୍ସଟ୍ରା ନାମ ବି ଦିଆଯାଇନି। There is only one name. କେବଳ ଗୋଟିଏ ନାମ ଦିଆଯାଇଛି, ଯୋଉ ନାମରେ ମୁକ୍ତି ଅଛି, ପାପ କ୍ଷମା ଅଛି। ଆପଣ ହଜାର ନାମ ଜପି ପାରନ୍ତି, କିନ୍ତୁ ମୁକ୍ତି ଅଛି କି? ଆମମାନଙ୍କୁ ଭ୍ରମିତ କରାଯାଇଛି, ଆମମାନଙ୍କୁ ପଥଭ୍ରଷ୍ଟ କରାଯାଇଛି। ଭାରତୀୟ ମାନଙ୍କୁ, ଆମେ ଯୋଉ ଭାରତୀୟ ମାନେ, ଆମମାନଙ୍କୁ ଯୁଗ ଯୁଗ ଧରି ସେମାନଙ୍କୁ ମତିଭ୍ରମ କରାଇଛନ୍ତି। ଆମମାନଙ୍କୁ ସେମାନେ ମାନେ କ୍ୟାପଚର କରିଛନ୍ତି ଆମର ମାଇଣ୍ଡକୁ। ସେମାନେ କହିଛନ୍ତି ଏଇଟା ହିଁ ଈଶ୍ୱର, ଏଇଟା ଈଶ୍ୱର ନୁହେଁ, ସେଇଟା ସେମାନଙ୍କ ବ୍ୟବସାୟ, ସେଇଟା ସେମାନଙ୍କର ବ୍ୟବସାୟ। ତାର ଦ୍ୱାରା ତାର ଆଧିପତ୍ୟ ବିସ୍ତାର କରିବେ ଆଉ ଲୋକମାନଙ୍କୁ କ୍ୟାପଚର କରିକି ରଖିବେ। ସତ୍ୟ ପରମେଶ୍ୱରଙ୍କୁ ଜାଣନ୍ତୁ। ଧର୍ମ ପରିବର୍ତ୍ତନ କରିବା ଦରକାର ନାହିଁ, ଜାତି ପରିବର୍ତ୍ତନ କରିବା ଦରକାର ନାହିଁ। ଆପଣ ଯୋଉ ଧର୍ମ ଅଛନ୍ତି ସେ ଧର୍ମରେ ରୁହନ୍ତୁ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରନ୍ତୁ। କାରଣ ଯୀଶୁଙ୍କ ଛଡ଼ା ଆକାଶ ତଳେ ଦ୍ୱିତୀୟ ଈଶ୍ୱର କେହି ନାହାନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହା ଥିଲା ଶେଷ କାଳର ଛବି। ଯଦି ଶେଷ କାଳର ରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ଉଦ୍ଧାର ପାଇବା ପାଇଁ ଚାହୁଁଛନ୍ତି, ପ୍ରଭୁ ଯୀଶୁଙ୍କୁ ଗ୍ରହଣ କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କ ମଙ୍ଗଳ ହଉ। ଧନ୍ୟବାଦ, ନମସ୍କାର।